ମା ତାରିଣୀ ପୀଠ କେନ୍ଦୁମୁଣ୍ଡି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡି ଗାଁରେ ମା ଆଦିଶକ୍ତି ତାରିଣୀ ପୀଠ ଅବସ୍ଥାପିତ ହୋଇଛି। ମନ୍ଦିରର ପୂଜକ ଶ୍ରୀଯୁକ୍ତ ଗୋବିନ୍ଦ ସାହୁ କହିବା କଥା, ଏହି ମନ୍ଦିର ସ୍ଥାପିତ ହୋଇଥିଲା 2006 ମସିହାରେ। ମା ତାରିଣୀ ଅନେକ ଦିନ ପୂର୍ବରୁ ବରଗଛ ତଳରେ ପୂଜା ପାଉଥିଲେ। ସେତିକି ବେଳେ ଜଣେ ଭକ୍ତ ଆସି ମାଆଙ୍କ ଠାରେ ମାନସିକ କରିଥିଲେ, ତେଣୁ ସେହି ଭକ୍ତଙ୍କ ମାନସିକ ପୂରଣ ହୋଇଥିବାରୁ 2012 ମସିହାରେ ମନ୍ଦିର ନିର୍ମାଣ କରିଥିଲେ। ଏମିତିକି ଅନେକ ମନ୍ଦିର ଚତୁର୍ଥ ପାର୍ଶ୍ୱରେ ଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁମାନଙ୍କର ଭଗବାନ ଉପରେ ବିଶ୍ୱାସ ଥିବା ଭକ୍ତମାନଙ୍କର ଦେଖିବାକୁ ମିଳିଛି। ଅନେକ କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଭକ୍ତ ଏହି ଜାଗାକୁ ଦର୍ଶନ କରିବାକୁ ଆସିଥାନ୍ତି। ସ୍ୱତନ୍ତ୍ର ପ୍ରତିନିଧି ତ୍ରିନାଥ ଶଙ୍କର, ରିପୋର୍ଟ ନିର୍ମଳ TV।